ଫେରରେ ଲେକଡ଼ ପାଜୁ, ନା ଅଛି ରାସ୍ତା ନା ପାନୀୟ ଜଳର ସୁବିଧା। ପହଞ୍ଚୁନି ସରକାରୀ ଯୋଜନା, ସମସ୍ୟାରେ ଜର୍ଜରିତ ଗ୍ରାମବାସୀ। ଉପାନ୍ତ ଗାଁରେ ବାଟ ହୁଡ଼ିଛି ବିକାଶ, ଏଠି ରାସ୍ତା ପାଲଟିଛି ମରଣଯନ୍ତା। ଏହି ହେଉଛି ବୌଦ୍ଧ ଟିକରପଡ଼ା ପଞ୍ଚାୟତର ଲେକଡ଼ ପାଜୁ ଗାଁ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଗାଁକୁ ଯିବାକୁ ହେଲେ 10 କିଲୋମିଟର ପଡ଼ିଥାଏ। ଏହି ରାସ୍ତାର 4 କିଲୋମିଟର ଜଙ୍ଗଲୀ ରାସ୍ତା, ଜଙ୍ଗଲ ଓ ନାଳ ପାର ହୋଇ ଜୀବନକୁ ବାଜି ଲଗାଇ ପଥୁରିଆ ରାସ୍ତାରେ ଯିବାକୁ ପଡ଼େ। ରାସ୍ତା ଅବସ୍ଥା ଏମିତି ଯେଉଁଠି ପ୍ରତି ପାଦେ ପାଦେ ବିପଦ ରହିଛି। ମାତ୍ର ପକ୍କା ରାସ୍ତାଟିଏ ନଥିବାରୁ ଏହି ରାସ୍ତା ଦେଇ ଆତଯାତ କରନ୍ତି ଅଞ୍ଚଳବାସୀ। ଯେନ୍ଟାକି ପାହାଡ଼ ପର୍ବତକୁ କାଟିକିରି ରାସ୍ତା କରାଯାଇଥିଲା, ସେଇଟା ବଡ଼ ବଡ଼ ପାହାଡ଼ ପଥର, ବଡ଼ ବଡ଼ ଢେମା ପଥରରେ ରାସ୍ତାଟା ହେଇଛି, ଯାହାଫଳରେ କି ଲୋକ ଯିବା ଆସିବାରେ ବଡ଼ ଅସୁବିଧା ହେଉଛି। ଏବଂ ଦ୍ୱିତୀୟତଃ କୌଣସି ପ୍ରକାର ଅସୁବିଧା ସମୟରେ ବା ରୋଗାଗ୍ରସ୍ତ ସମୟରେ କି କୌଣସି ଡେଲିଭରି ପେସେଣ୍ଟ ନେବା ଆଣିବା ସମୟରେ ଗାଡ଼ି ମଟର ତ ଦୂର କଥା, ଚାଲିକି ଯାଇକିରି ବି ସେ ପେସେଣ୍ଟକୁ ଆଣିବାଟା ଭାରି ଅସୁବିଧା। ପାଣି ପିଇବାର ସମସ୍ୟା ହେଉଛି, ଆମର ତ ସାଲୁଙ୍ଖିଟା ଦୂରିଆ, ତେଣୁକରି ସେ ପାହାଡ଼ର ଲୋକମାନେ ମାନେ ନାଳରେ ଖୋଳିକିରି ତାକୁ ଚୁଆରୁ ପାଣିଟା ବୁଡ଼ିକିରି ଖାଇବା ପାଇଁ ବ୍ୟବହାର କରୁଛନ୍। ଏହି ରାସ୍ତା ଉପରେ ଆଖପାଖ ଅଞ୍ଚଳର ପ୍ରାୟ 100 ପରିବାର ନିର୍ଭର କରନ୍ତି। ମାତ୍ର ବର୍ଷ ପରେ ବର୍ଷ ବିତି ଯାଉଥିଲେ ବି ରାସ୍ତାର ନବୀକରଣ ହେଉନି। ଖାଲି ରାସ୍ତା ସମସ୍ୟା କାହିଁକି, ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସେବା ସବୁ ଅପହଞ୍ଚ। ପାଣି ସୁବିଧା ନଥିବାରୁ ଚୁଆ ପାଣି ଉପରେ ଆଜି ବି ଅଞ୍ଚଳବାସୀ ନିର୍ଭରଶୀଳ। ଗାଁରେ ଗୋଟିଏ ନଳକୂ ଅଛି ସତ, ହେଲେ କେତେବେଳେ ଆସୁଛି ତ କେତେବେଳେ ପାଣି ଆସୁନାହିଁ। ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଦୀର୍ଘ ବର୍ଷ ହେବ, ସେହି ଗାଁକୁ ରାସ୍ତାର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ଯେନ୍ଟାକି ଗୋଟେ ପେସେଣ୍ଟକୁ ନେବା ଲାଗି 108ର ସୁବିଧା ନାହିଁ, ଗୋଟେ ଖଟିଆରେ ବୋହିକି ଆଣୁଛୁ। ଏଇ ଠିକ୍ ସେ ପାଣିର ବ୍ୟବସ୍ଥା ସେ ଜାଗାରେ ନାହିଁ ପହଞ୍ଚି, ଯାହାକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସେହି ଗାଁକୁ ସମସ୍ତ ସରକାରର ସୁବିଧା, ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛୁଁ। ଜିଲ୍ଲା ପ୍ରଶାସନ ତାହାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ସେହି ଗ୍ରାମବାସୀ ଦାବି କରୁଛନ୍ତି। କିଛି ନାହିଁ, ବିଜେଡ଼ି ସରକାର ଟାଇମ୍ରେ 24 ବର୍ଷ ବିଜେଡ଼ି ଶାସନ ସମୟରେ କିଛି ବି ତାଙ୍କର କିଛି ଉନ୍ନତି ନାହିଁ। ଉପାନ୍ତର ଏହି ଗାଁରେ ଆଜି ବି ନେଟୱାର୍କ ଅପହଞ୍ଚ। 5G ଯୁଗରେ ଏବେ ବି ନେଟୱାର୍କ ପାଇଁ ଲୋକଙ୍କୁ ଗାଁଠୁ ଦୂରକୁ ଯିବାକୁ ପଡ଼ୁଛି। ସେଭଳି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଏଠାରେ ଅପହଞ୍ଚ। ପୂର୍ବ ସରକାର ତ 24-25 ବର୍ଷ ହେଲା ପରେ ବି ଖାଲି ଉନ୍ନତି କରୁଛୁ ବର୍ତ୍ତମାନ କିଛି କରିନାହିଁ। ବର୍ତ୍ତମାନ ବହୁତ ଅସୁବିଧାରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ଚାଲିବା ରାସ୍ତା ନାହିଁ, ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ନା ବର୍ତ୍ତମାନ ନେଟୱାର୍କ ସେଠି ହେଉନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି। ପୂର୍ବ ବିଜେଡ଼ି ସରକାରର 24 ବର୍ଷ ଶାସନ ପରେ ମଧ୍ୟ ଦୁର୍ଗମ ଅଞ୍ଚଳରେ ବିକାଶ ଗାଡ଼ି ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ନୂଆ ସରକାର ଉପରେ ଆଶା ବାନ୍ଧିଛନ୍ତି ଲୋକେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।